ସାଲେପୁର ବ୍ଲକର ମହାଜନପୁର ପଞ୍ଚାୟତର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ଅନିୟମିତତାକୁ ନେଇ ବ୍ଲକ ଜେଇ ରଶ୍ମିତା ହୋତା ଏବଂ ଆସିଷ୍ଟାଣ୍ଟ ଜେଇଙ୍କୁ ଘେରିଲେ ସରପଞ୍ଚ ପଦ୍ମିନୀ ବେହେରାଙ୍କ ସହ ପଞ୍ଚାୟତବାସୀ। ଆଜ୍ଞା, ମୋ ପଞ୍ଚାୟତରେ 3 ମାସ ହେଲା ପାଣି ଆସୁନି, ପାଣି ପାଇଁ ବହୁତ ଅଭାବ। ଆଜି ଆମେ ଶୁଣିକି ଆସିଲୁ ଜେଇ ଆସିଛନ୍ତି ବୋଲି, ତାଙ୍କ ସହିତ କଥା ହେବାକୁ ବାହାରିଲା ବେଳକୁ କହିଲେ ଆଜି ଆମର ଏଇଟା ଆଗେ ଇଏ କାମ ହେଉଛି, ଶୁଭ ଦିଆ ହେଉଛି। ଠିକ୍ ଅଛି, ଶୁଭ ଦିଆ ହେଉଛି ଯଦି ଆପଣଙ୍କ କାମ ସରୁ ଆମେ ଇଏ ବାଧା କରିବୁନି, କିନ୍ତୁ ଆପଣ ତ କହିଲେ ଆମେ ଅପେକ୍ଷା କଲୁ। ଆପଣ କେମିତି ଦୌଡ଼ିକି ପଳେଇଲେ ପୋଲିସ ଭାଇଙ୍କ ସହିତ? ଆପଣ ତ ପୋଲିସ ମାନେ ଆପଣ ପଇସା ଦେଇଛନ୍ତି, ପୋଲିସ ଆପଣଙ୍କୁ ସାହାଯ୍ୟ କରୁଛି, ଆମେ ଏଇଠି ହଇରାଣ ହେଉଛୁ। ଆପଣ କେତେ ଲୋକ ଗୋଟେ ୱାର୍ଡରେ ଗୋଟେ କାଲି ଯୋଉ ଆମର ଶୁଦ୍ଧିକ୍ରିୟା ହବ ଗୋଟେ ପାଇପ୍, ସେ କେମିତି ଚଳିବେ? କେମିତି ଚଳିବେ ସେମାନେ? ଆଉ ଯୋଉମାନଙ୍କର କୂଅ ନାହିଁ, ଟ୍ୟୁବୱେଲ୍ ନାହିଁ, ସେମାନେ କେମିତି ଚଳିବେ? ଆପଣ ନବୀନ ମାନେ ସବୁ ସୁବିଧା କରିଦେଉଛୁ, ପାଣି ସୁବିଧା ସବୁ ସୁବିଧା, ତମେ ବିଲ୍ ଦଉନ, ତମେ କିଏ ମନା କଲା? ଜେଇଙ୍କି ଘେରିଥିଲେ? ଆଜ୍ଞା ଆଜ୍ଞା, ଜେଇ ଘେରିଥିଲୁ, ଜେଇଙ୍କୁ କହିଲୁ ଆପଣ ଆସନ୍ତୁ କଥା ହେବୁ, ସେ ପୋଲିସ ବାବୁଙ୍କ ସହିତ ମିଶି ସେଇଟା ଭାଗି ସେ ଯାଇଛନ୍ତି, ଆମେ ଏଠି ଠିଆ ହେଇଛୁ। କଣ ଏବେ କଣ ପ୍ରତିଶ୍ରୁତି ଦେଲେ ପୋଲିସ ବାଲା? ଆଜ୍ଞା, ପୋଲିସ ବାଲା କଣ ପ୍ରତିଶ୍ରୁତି? ପ୍ରତିଶ୍ରୁତି ପୋଲିସ ବାଲା କହିଲେ କାଲି ବୁଝିବେ ଯେ କହିବେ, ନହେଲେ ରାଜରାସ୍ତା ଘେରୁ କରି ମୁଁ ବ୍ଲକ ଘେରୁ କରି ଭିଡିଓ ଜେଇଙ୍କ ନାଁ କଣ? ସୂଚନା ମୁତାବକ ମହାଜନପୁର ସରପଞ୍ଚ ଓ ସ୍ଥାନୀୟ ଲୋକଙ୍କର ଅଭିଯୋଗ ଏହିକି ଯେ ଜେଇ ଓ ଇଞ୍ଜିନିୟର ଆମ ପଞ୍ଚାୟତର କୌଣସି କାମର ବିଲ୍ କରୁନାହାନ୍ତି ଓ ପଞ୍ଚାୟତକୁ ଡକାଇଲେ କହୁଛନ୍ତି ବିଡିଓ ମନା କରିଛନ୍ତି ଯିବାକୁ, ପାଣି ସମସ୍ୟା ହେଉ କି ଯେକୌଣସି ସମସ୍ୟା ତାହାର ପ୍ରତିକାରରେ ବାଧା ଦେଉଛନ୍ତି ଜେଇ ଓ ଇଞ୍ଜିନିୟର। ଏଥିପାଇଁ ଆଜି ମହାଜନପୁର ପଞ୍ଚାୟତକୁ ଜେଇ ଏକ ମେଡିକାଲ ଲେଆଉଟ୍ ଦେବାକୁ ଆସିଥିବା ବେଳେ ସ୍ଥାନୀୟ ସରପଞ୍ଚଙ୍କ ସହ ପଞ୍ଚାୟତବାସୀ ତାଙ୍କୁ ଘେରି ଯାଇଥିଲେ। କଣ ଆଜି ଏ ଯୋଉ ଜେଇଙ୍କି ଘେରିଥିଲେ ଆପଣ ଏତେ ମହିଳା ମାନେ ଏକଜୁଟ ହେଇଛନ୍ତି, କଣ ହେଇଛି ଘଟଣା? ଜେଇଙ୍କି କଣ ପାଇଁ ଘେରିଥିଲେ? ଜେଇ କୌଣସି କାମ ବିଲ୍ କିଛି ପାସ୍ କରୁନାହାନ୍ତି, ଆମର ସରପଞ୍ଚଙ୍କ କଥା କିଛି ଶୁଣୁନାହାନ୍ତି, ସେଥିପାଇଁ ଆଜ୍ଞା ଘେରେଇବାର କାରଣ ନୁହେଁ ଯେ ଆମେ ଝଗଡା କରିବା, ଆମେ ଏଇଆ ଏଥିପାଇଁ ସବୁ ମହିଳାମାନେ ଆସିଥିଲୁ ଏକଜୁଟ ହେଇଥିଲୁ ଯେ ସରପଞ୍ଚ କହିବା କଥା ଯେ ଆମେ ବ୍ଲକ ଯାଉଛୁ, ଆପଣ ତ କିଛି ଦେଖା ଦେଉନାହାନ୍ତି ନା, ଆମର କୌଣସି ସାଇନ୍ ଫାଇନ୍ କରୁନାହାନ୍ତି ନା, ଆମ ବିଲ୍ ପାସ୍ କରୁନାହାନ୍ତି, ଯେହେତୁ ଆଜି ପଞ୍ଚାୟତରେ ଆସିଛନ୍ତି ବି ବିନା ଇନଫର୍ମେସନ ଆସିଛନ୍ତି, ମାନେ ଆମର ସରପଞ୍ଚକୁ କିଛି ଜଣା ହିଁ ନାହିଁ ଯେ ଆସିଛନ୍ତି ଆସିଛନ୍ତି ତାପରେ ବି କାମ ଯୋଉ ଗୁଡ଼ା ସବୁ କରୁଛନ୍ତି, ପଚାରିଲା ବେଳକୁ ଆମକୁ ଉପରୁ ଆସିଛି ଅର୍ଡର୍, ଆମେ କରିବୁ, ଆପଣଙ୍କ କଥା ଶୁଣିବୁନି। ସରପଞ୍ଚ ମ୍ୟାଡ଼ାମ୍ କହିଲେ ଆପଣ ପଞ୍ଚାୟତକୁ ଆସନ୍ତୁ, ଆପଣ ତ ଦେଖା ଦେଉନାହାନ୍ତି, ଆପଣ ପଞ୍ଚାୟତ ଆସନ୍ତୁ, ଆମର ଯେକୌଣସି ଯେତିକ ସବୁ ଦିଆହେଇଛି ସାଇନ୍ ଫାଇନ୍ କରୁନାହାନ୍ତି, ବିଲ୍ ପାସ୍ କରୁନାହାନ୍ତି, ଆପଣ ଆସନ୍ତୁ ନା, ମୁଁ ବିଡିଓ ବିନା ଇନଫର୍ମେସନ୍ ମୁଁ ଯିବିନି, ବିଡିଓ କହିବି। କ'ଣ ଆପଣମାନେ କ'ଣ ଚାହୁଁଛନ୍ତି? ଆମେ ଆମର ଏତିକି ଦାବି, ଆମର ପଞ୍ଚାୟତରେ ଯେତିକ ମୌଳିକ ଅସୁବିଧା ଅଛି ଆମେ ଚାହୁଁଛୁ ତାର ସୁବିଧାଟି ହେଉ। କେଉଁଠି ଦୌଡ଼ି ପଳେଇଲେ? ଜେଇ ଆମକୁ କହିଲେ ଯେ ଆମର 3 ଜାଗାକୁ ସେ ଡକେଇଛନ୍ତି, ଆମର ଏଠି ମକଚପର ଅଛି, 3 ଜାଗାକୁ ଡକେଇଛନ୍ତି, ମୁଁ 3 ଜାଗାରେ କାମ କରିଲେ ଆପଣଙ୍କ କଥାଟା ଶୁଣିବି, ଏମିତି କହିଲେ। ଆଚ୍ଛା ଠିକ୍ ଅଛି, ଆମେ ଯେତିକ ସବୁ ମହିଳାମାନେ ଯେତେବେଳେ ଆଗ ମନ୍ଦିର ପାଖକୁ ଗଲେ, ଆମେ ଗଲାବେଳକୁ ଆମର ଫାଣ୍ଡିର ଇନଚାର୍ଜ ଅଛନ୍ତି, ତାଙ୍କ ସାମ୍ନାରେ ସେ ଚମ୍ପଟ ମାରିକି ପଳେଇଛନ୍ତି, ସେ ପଳେଇଛନ୍ତି, ତାପରେ ସାର୍ଙ୍କ ସାର୍ ବି ସେଠି କିଛି ବି ତାଙ୍କର ଆକ୍ସନ୍ ନାହିଁ, ସାର୍ଙ୍କୁ ପଚାରିଲା ବେଳକୁ ସାର୍ ଦେଖନ୍ତୁ ଆପଣଙ୍କ ଉପସ୍ଥିତିରେ ସେ ଯାଉଛନ୍ତି ନା, ମୁଁ କ'ଣ କରିପାରିବି, ଆମ ସାର୍ ବି କହୁଛନ୍ତି ମୁଁ କ'ଣ କରିପାରିବି, ମାନେ ପୋଲିସ ଅଧିକାରୀମାନେ ଯଦି ଏମିତି କଥା କହିବେ ଆମେ ସାଧାରଣ ଲୋକ ଆମେ କିଛି ସମୟ ପାଇଁ ସେଠାରେ ଉତ୍ତେଜନା ଦେଖାଦେଇଥିଲା। ଘଟଣାସ୍ଥଳରେ ଜଗତପୁର ଆଇଆଇସି ରବୀନ୍ଦ୍ରନାଥ ମେହେର ପହଞ୍ଚି ପରିସ୍ଥିତିକୁ ଆୟତ କରିଥିଲେ। ଆଇଏସ୍ସି ଆସିବା ପୂର୍ବରୁ ସେଠାରେ ଉପସ୍ଥିତ ଥିବା ପୋଲିସ ସାହାଯ୍ୟରେ ଜେଇ ଓ ଇଞ୍ଜିନିୟର ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଆଇଆଇସି ପହଞ୍ଚି ଜେଇଙ୍କୁ ଡକାଇ ଘଟଣା ବିଷୟରେ ବୁଝିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। କଣ ଘଟଣା ହେଇଛି ଆଜି କାହିଁକି ଜେଇକି ଗିରିଥିଲେ? ଆମ ପଞ୍ଚାୟତର ଆଜିକି 2.5 ବର୍ଷ ହେଲାଣି କୌଣସି କାର୍ଯ୍ୟ ପାଇଁ ବ୍ଲକ ଅଫିସର ମାନେ କୋପରେସନ କରୁନାହାନ୍ତି, 10 ସରପଞ୍ଚ ଯାଇକିନି ସେଠି ଅନଶନ କଲେ ମଧ୍ୟ ଏପର୍ଯ୍ୟନ୍ତ କାର୍ଯ୍ୟ କରାଯାଉନାହିଁ, ସେଥିପାଇଁ ବିଡ଼ିଓଙ୍କୁ ଲିଖିତ ଆକାରରେ ଦିଆଯାଇଛି, କଲେକ୍ଟରଙ୍କୁ ଆମର ତହସିଲଦାରଙ୍କୁ ଦିଆହେଇଛି, ପିଡ଼ିଙ୍କୁ ଦିଆହେଇଛି, ସମସ୍ତଙ୍କୁ ଜଣାଇବା ସତ୍ତ୍ୱେ ମଧ୍ୟ ଆଜି ପର୍ଯ୍ୟନ୍ତ କାମ କିଛି ହେଉନି। ଆଜି ଜେଇଙ୍କି ଅଟକେଇଥିଲେ ଏଇ ପଞ୍ଚାୟତର ପାଖରେ ଜେଇ ଆସିଥିଲେ, ଆଜି ଗୋଟେ ଲେଆଉଟ୍ ଦେବା ପାଇଁ ଆସିଛନ୍ତି, କିନ୍ତୁ ହୁଏତ 25 କାମ ବାକି ଥିଲା ଆଗରୁ, ସେଥିପାଇଁ ଆସିଲା ଜେଇଙ୍କି ଘେରିଥିଲେ, ତେଣୁ ଜେଇଙ୍କି ଘେରିବା ପାଇଁ ଆଜି ଆମେ ଅଟକେଇଥିଲୁ। ସିଏ ସମସ୍ତେ ଅଫିସର ପୋଲିସ ଅଫିସର ମଧ୍ୟ ଖବର ପାଇ ଆସିଲେ, ଭାଇସ୍ ଚେୟାରମ୍ୟାନ୍ ଏଠିକି ଆସିଲେ, ତାଙ୍କ ସମସ୍ତଙ୍କ ଉପସ୍ଥିତିରେ ଠକି ପଳେଇଗଲେ। ଜେଇ କିଏ ଥିଲେ? ଜେଇ କ'ଣ ସେ ଜେଇଙ୍କ ନାଁ?
କିଏ ହୋଟା ସସ୍ମିତା ହୋଟା ରଶ୍ମିତା ହୋଟା ଗାଡ଼ି ଅଟକେଇଥିଲେ ଗାଡ଼ି ଏଇଠି ଥିଲା ସିଏ ନୋଚିକିରି ସେପଟରେ ପଳେଇଲେ ଏପଟରେ ତାଙ୍କର ଡ୍ରାଇଭର ଗାଡ଼ି ନେଇକିରି ଗଲେ ଏ ପୋଲିସ ମାନେ କଣ ପ୍ରତିଶ୍ରୁତି ଦେଲେ ଭାଇଚାରା ପୋଲିସ ବାଲାଙ୍କ କଥା ବି ମାନିଲେନି କଣ କାମ କଣ ଅଫିସର ଯାହା ପ୍ରତିଶ୍ରୁତି ଦେଲେ କହିଲେ ସବୁ ତାଙ୍କର ଲେଟ୍ ସରିଯାଉ ତେଣୁ ଆପଣମାନଙ୍କ ସାଙ୍ଗରେ ସେ ଡିସ୍କସ୍ କରିବୁ ଠିକ୍ ଆମକୁ ବୁଝେଇଦେଲେ ଆମେ ସମସ୍ତେ ଏଠି ମହିଳା ପୁରୁଷ ସମସ୍ତେ ସଂଖ୍ୟାରେ ସବୁ ଉପସ୍ଥିତ ଥିଲେ ମଧ୍ୟ ସେ କଥାକୁ ମାନିଲେନି ନୁଚିକିରି ପଳେଇ ଠିକ୍ ଆପଣ ପରିଚୟ ମହାଜନପୁର ପଞ୍ଚାୟତର ସରପଞ୍ଚ ଅଛି ପଦ୍ମିନୀ ବେହେରା କ'ଣ ଘଟଣା ଆଜି ହେଲା ଘଟଣା ଆଜି ଆମ ପଞ୍ଚାୟତର ଯେଉଁ ଜେଇ ଅଛନ୍ତି ହୋତା ମ୍ୟାଡ଼ାମ୍ ପଞ୍ଚାୟତରେ ଆମର ଚାରି ପାଞ୍ଚଟା କାମ ହେଲାଣି ତା ବିଲ୍ ଏପର୍ଯ୍ୟନ୍ତ ହେଇନି କି ଯେଇକି ଡାକିଲେ ବି ପଞ୍ଚାୟତ ଟୋଟାଲ୍ ଆସୁନାହାନ୍ତି ପୁଣି ଅନ୍ୟ କାମରେ ଆସୁଛନ୍ତି ଆମର କହିବା କଥା ଆମେ ପଞ୍ଚାୟତକୁ ଆସ ବସିକି ଟିକେ କଥା ହେବା କେଉଁ ଯେଉଁ ସାଇନ୍ ଅଛି ତମର ସାଇନ୍ଙ୍କର ଆମର ବିଲ୍ ହେବ ଆମର କାମ ହେବ ସେ ବିଷୟରେ ଡାଇରେକ୍ଟ ସେ ମନା କରିଦେଲେ ଆମେ ପଞ୍ଚାୟତକୁ ଟୋଟାଲ୍ ଯିବୁନୁ ଆମ ବିଡିଓ ଅର୍ଡର୍ ନାହିଁ ଆମେ ପଞ୍ଚାୟତ ଯିବୁନୁ ସେଥିପାଇଁ ଆମେ ବାଧ୍ୟ ହେଇଗଲୁ ଆମେ ତମକୁ ନେଇକି ଯିବୁ ତମ କାମ ସାର କାମ ସାର ବନ୍ଦ ରଖ କାମ ତମ କାମ ସରିଲେ ଆମେ ଯିବୁ ଆଉ କ'ଣ ଯିଏକି ଘେରିଥିଲେ କିଏ କେଉଁ କ'ଣ ପାଇଁ ଘେରିଥିଲେ ଲୋକମାନଙ୍କର ପାଣି ଅସୁବିଧା ଅଛି ଲୋକମାନଙ୍କର ପାଣି ପାଇପାରୁନାହାନ୍ତି ଯାହାକି ବହୁତ ଜରୁରୀ ପାଣିଟା ହେଉଛି ତାଙ୍କର ପାଣି ବିଲ୍ଟା ତାଙ୍କର ଡଙ୍ଗଲରେ ସାଇନ୍ କରୁନାହାନ୍ତି ଯେହେତୁ ପାଣି ବିଲ୍ ହେଇପାରୁନି ସେ ପାଣି ବି ଯାଇପାରୁନି ଲୋକମାନେ ଦେଖୁନାହାନ୍ତି କେତେ ଆସୁଛନ୍ତି କ'ଣ ଚାହୁଁଛନ୍ତି ସେ ଚାହୁଁଛନ୍ତି ତାଙ୍କର ପାଣିଟା ନିହାତି ତାଙ୍କର ଘରକୁ ଘର ଯିବା ଦରକାର ପୋଲିସ ମାନେ କାହିଁକି ଆସିଥିଲେ ପୋଲିସ ମାନେ ଏଇ ଯୋଉ ଆମେ କାର୍ଯ୍ୟକ୍ରମ ଯୋଉ କଲୁ ଜେଇଙ୍କୁ ଡାକିଲୁ ସେଥିପାଇଁ ଆସିଛନ୍ତି ଜେଇଙ୍କି ଚଟକ ରଖିଥିଲେ ହଁ ଯେଇକି କ'ଣ ଆମେ କାମ କହିଲୁ କାମ ସରୁ ଆମେ ନେଇକିନା ଯିବୁ ପଞ୍ଚାୟତକୁ ସେ ଯୋଉଠୁ ଡାଇରେକ୍ଟ ମନେ କଲେ ଆମେ ଯିବୁ ମୁଁ ପଞ୍ଚାୟତକୁ ଯିବିନି ସେଥିପାଇଁ ଆମେ ସେଇଠି ଜଗିଥିଲୁ ଅଛନ୍ତି ଜେଇ ଆମକୁ କହିଲେ ଯେ ଆଗରେ ଆଉ ଗୋଟେ କାମ ଅଛି ମୁଁ ଯାଉଛି ହଁ ଦୌଡ଼ିକି ପଳେଇଲେ ଆମେ ତାଙ୍କ ପଛେ ପଛେ ଯାଉଛୁ ଷ୍ଟାଫ୍ ମାନେ ବି ଆମର ଫାଣ୍ଡି ଷ୍ଟାଫ୍ ମାନେ ବି ଆମ ପଛେ ପଛେ ଯାଉଛନ୍ତି ତାଙ୍କ ଆଗରେ ସେ ପଳେଇଲେ ଯେ ଦୌଡ଼ିକିନା ପୋଲିସ ଆସି କ'ଣ ପ୍ରତିଶ୍ରୁତି ଦେଲେ କହିଲେ ସେଟା ଆପଣଙ୍କର ଦୋଷ କାମ ହବ ନା ନାଇଁ ବୋଲେ ସେଟା ବସନ୍ତୁ ତମେ ଯାଇକି ଭିଡିଓ ଗେରୁ କର ଭିଡିଓଙ୍କୁ କୁହ ସେଠି ଯାଇକି କଥାବାର୍ତ୍ତା କରିବେ କଟକରୁ ଶ୍ରୀ ଶ୍ରୀକୃଷ୍ଣ ନନ୍ଦଙ୍କ ରିପୋର୍ଟ ଜାଗୃତି ଲାଇଭ ମିଡିଆ।